11 ବର୍ଷରେ ପ୍ରିୟଙ୍କା ଭଦ୍ରାଙ୍କ ସ୍ୱାମୀ ରବର୍ଟ ଲୁଚାଇଛନ୍ତି 106 କୋଟି ଟଙ୍କାର ଆୟ। ରବର୍ଟ ଭଦ୍ରାଙ୍କ ଉପରେ ଇନକମ୍ ଟ୍ୟାକ୍ସ ବିଭାଗର ଅଭିଯୋଗ, ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦାବି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ଜାମାତା ଓ ମହାସଚିବ ପ୍ରିୟଙ୍କା ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ଉପରେ ବଡ଼ ଅଭିଯୋଗ ଆସିଛି। ରାଜସ୍ଥାନରେ ବେନାମୀ କାରବାର ଜରିଆରେ ନିଜର ଆୟକୁ 11 ବର୍ଷ ଧରି 106 କୋଟି ଟଙ୍କା କମ୍ କରି ସୂଚନା ଦେଇଥିବା ଆୟକର ବିଭାଗ ପକ୍ଷରୁ ଅଭିଯୋଗ କରାଯାଇଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶିତ ହୋଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏବେ ଏହି ଧନରାଶିକୁ ନିର୍ଦ୍ଧାରିତ 2010-11ରୁ 2020-21 ମଧ୍ୟରେ ଆୟରେ ଯୋଡ଼ିବାର ପ୍ରସ୍ତାବ କରାଯାଇଛି। ଏହା ବ୍ୟତୀତ ଆୟକର ବିଭାଗ ରବର୍ଟ ଭଦ୍ରାଙ୍କର 7ଟି କମ୍ପାନୀର ଆୟରେ ମଧ୍ୟ ପାଖାପାଖି 9 କୋଟି ଟଙ୍କା ଯୋଡ଼ିବାର ପ୍ରସ୍ତାବ ରଖିଛି, ଯାହାର ମୂଲ୍ୟାଙ୍କନ ବର୍ଷ 2010-11ରୁ 2015-16 ମଧ୍ୟର। ଏହି ରିପୋର୍ଟରେ କୁହାଯାଇଛି ଯେ କମ୍ ଆୟ ସମ୍ପର୍କିତ ସୂଚନାର ମାମଲା ଭଦ୍ରାଙ୍କ ବିରୁଦ୍ଧରେ ରାଜସ୍ଥାନର ଭୂମି ଡିଲ୍ରେ କଥିତ ଭାବେ ଚୋରି ସହିତ ଜଡ଼ିତ, ଯାହା ବେନାମୀ ଟ୍ରାନ୍ଜାକ୍ସନ୍ ଅଧିନିୟମ ଅନୁସାରେ ଆସେ। ବିଭାଗ ଏ ସମ୍ପର୍କରେ 2021 ଡିସେମ୍ବର ମାସରେ ପ୍ରବର୍ତ୍ତନକୁ ନିଜର ଫଳାଫଳ ସମ୍ପର୍କରେ ଅବଗତ କରାଇଥିଲା, ଯେଉଁଥିରେ 106 କୋଟି ଟଙ୍କାର ଆୟ ଓ ତାଙ୍କର 7ଟି କମ୍ପାନୀର 9 କୋଟି ଟଙ୍କାର କମ୍ ଆୟ ସମ୍ପର୍କରେ ସୂଚନା ଥିଲା। ରିପୋର୍ଟରେ କୁହାଯାଇଛି ଯେ ଯେତେବେଳେ ଏ ସମ୍ପର୍କରେ ରବର୍ଟ ଭଦ୍ରାଙ୍କ ସହ ଯୋଗାଯୋଗ କରାଗଲା, ସେ କହିଥିଲେ ଯେ ଏହାର ସେହି କାରଣ ରହିଛି ଯାହା ଗତ କିଛି ବର୍ଷ ଧରି ଚାଲିଛି। ମୋର ନାମକୁ ସାମ୍ନାକୁ ଆଣିବା ପାଇଁ ତାଙ୍କ ପାଇଁ ହେଉଛି ସଠିକ୍ ସମୟ। ଏହା ସ୍ପଷ୍ଟ ଭାବେ ମୋ ପ୍ରତି ପ୍ରତିଶୋଧ ନିଆଯାଉଛି। ମୋର ଲିଗାଲ୍ ଟିମ୍ ଏହାର ସ୍ପଷ୍ଟ ଉତ୍ତର ଦେବ। ରିପୋର୍ଟରେ କୁହାଯାଇଛି ଯେ ଆୟକର ବିଭାଗ କହିଛି ଯେ ଯେଉଁ 106 କୋଟି ଟଙ୍କା ରବର୍ଟ ଭଦ୍ରା ଲୁଚାଇବାକୁ ଚେଷ୍ଟା କରିଥିଲେ, ତାହାର ପାଖାପାଖି ଅଧା 2 ବର୍ଷ ମଧ୍ୟରେ ଆୟ କରିଥିଲେ। 2013-14 ବର୍ଷରେ 20 କୋଟି ଟଙ୍କା ଓ 2019-20 ବର୍ଷରେ ରବର୍ଟ ଭଦ୍ରା 28 କୋଟି ଟଙ୍କାର ସୂଚନା ଲୁଚାଇଥିଲେ। ଏଥିରେ ଉଲ୍ଲେଖ କରାଯାଇପାରେ ଯେ ଆଇଟି ଆକ୍ଟ 1961ର ଧାରା 270A ଅନୁସାରେ ଆୟକର ଚୋରି ବା ଆୟର କମ୍ ସୂଚନା ଦେଲେ ଦେୟକର ଉପରେ 50% ଜୋରିମାନା ଲଗାଯାଇପାରେ। ଏହା ବାଦ୍ ଯଦି ଭୁଲ ସୂଚନା ଦେବା କାରଣରୁ କମ୍ ଆୟର ସୂଚନାର ଖୁଲାସା ହୁଏ, ତେବେ ଜୋରିମାନା ଦେୟକରର 200% ଯାଏ ମଧ୍ୟ ହୋଇପାରେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।